ଭାଙ୍ଗିଲା କୋରାପୁଟ କଂଗ୍ରେସ ଗଡ଼। ହାତ ଛାଡ଼ି ଶଙ୍ଖ ଧରିଲେ ପୂର୍ବତନ କଂଗ୍ରେସ ବିଧାୟକ ଚନ୍ଦ୍ରଶେଖର ମାଝି। ପୂର୍ବରୁ ସମାଲୋଚନା କରୁଥିଲେ, ଏବେ ପ୍ରଶଂସାରେ ପୋତିଲେ। ପଞ୍ଚାୟତ ନିର୍ବାଚନ ପୂର୍ବରୁ କଂଗ୍ରେସକୁ ଝଟକା। କଂଗ୍ରେସ ଛାଡ଼ି ବିଜେଡି ଶିବିରରେ ସାମିଲ ହୋଇଛନ୍ତି କୋଟପାଡ଼ର ପୂର୍ବତନ ବିଧାୟକ ଚନ୍ଦ୍ରଶେଖର ମାଝି। ନିଜ କର୍ମୀ ଓ ସମର୍ଥକଙ୍କ ସହ ଆଜି ଶଙ୍ଖ ଧରିଛନ୍ତି ଚନ୍ଦ୍ରଶେଖର। 2014ରେ କୋରାପୁଟ କୋଟପାଡ଼ରୁ କଂଗ୍ରେସରେ ଟିକେଟ ପାଇ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। 2019ରେ ମଧ୍ୟ କଂଗ୍ରେସରୁ ପ୍ରାର୍ଥୀ ହୋଇ ଅଳ୍ପ ଭୋଟ ବ୍ୟବଧାନରେ ପରାଜିତ ହୋଇଥିଲେ ଚନ୍ଦ୍ରଶେଖର। ପିସିସି ସଭାପତିଙ୍କୁ ଲେଖିଥିବା ଚିଠିରେ ଇସ୍ତଫାର କାରଣ ବ୍ୟକ୍ତିଗତ ଦର୍ଶାଇଥିଲେ ମଧ୍ୟ ନବୀନଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ସାମିଲ ହୋଇଥିବା ଚନ୍ଦ୍ରଶେଖର କହିଛନ୍ତି। ଦୁଇହଜାର 2014 ସାଧାରଣ ନିର୍ବାଚନରେ କୋରାପୁଟ ଜିଲ୍ଲାର ସମସ୍ତ 4ଟି ଆସନରେ ବାଜିମାତ କରିଥିଲା କଂଗ୍ରେସ। ହେଲେ 2019 ନିର୍ବାଚନରେ କେବଳ ଗୋଟିଏ ଆସନକୁ ହାତେଇବାରେ ସମର୍ଥ ହୋଇଥିଲା ଦଳ। ଏହାରି ଭିତରେ କୋରାପୁଟ କଂଗ୍ରେସ କନ୍ଦଳ ଚରମ ସୀମାରେ ପହଞ୍ଚି ସାରିଥିଲା। ବିଧାୟକ ତାରା ବାହିନପତି ଓ କୋରାପୁଟ ଜିଲ୍ଲା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନପତିଙ୍କ ସହ ଅନ୍ୟ ନେତାଙ୍କ ଭିତରେ ଚାଲିଥିବା ବିବାଦର ସମାଧାନ ପାଇଁ ରାଜ୍ୟ କଂଗ୍ରେସ ପ୍ରଭାରୀଙ୍କୁ ମଧ୍ୟସ୍ଥତା କରିବାକୁ ପଡ଼ିଥିଲା। ଏବେ ହଠାତ୍ ଜଣେ ପୂର୍ବତନ ବିଧାୟକଙ୍କ ବିଜେଡିରେ ଯୋଗଦାନ କୋରାପୁଟ କଂଗ୍ରେସରେ କମ୍ପନ ସୃଷ୍ଟି କରିଛି। ଦଳର ସଂଗଠନ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ପିସିସି ସଭାପତି ମତ ରଖିଥିବା ବେଳେ ମୀନାକ୍ଷୀଙ୍କ କହିବା କଥା, ଦଳ ଛାଡ଼ିବା ଲୋକ ଶୀଘ୍ର କଂଗ୍ରେସ ଛାଡ଼ନ୍ତୁ। ବର୍ତ୍ତମାନ ଓଡ଼ିଶାର ରାଜନୀତିଟା ବିଜେଡି ବିଜେପିଙ୍କର ସିଏ ଗୋଟେ କମର୍ସିଆଲ ବିଜନେସ୍ ହେଇଛି। ସିଏ କାହାକୁ ମିଶାଉଛନ୍ତି, କାହାକୁ ଛାଡ଼ୁଛନ୍ତି, ତାଙ୍କର ତ ଏ ଦଳରୁ ନେଇକି ମିଶାଉଛନ୍ତି ସେ ଦଳରୁ ନୁହଁ। କଂଗ୍ରେସ କେବେ ଦୁର୍ବଳ ହେବନି କୋରାପୁଟ ଜିଲ୍ଲା। କୌଣସି କର୍ମୀ ସେ ଯାଇନାହାନ୍ତି, ଆଉ ସିଏ ଭାବୁଛନ୍ତି ଯେ ମୁଁ ପଳେଇଲେ ମୋ ସହିତ କର୍ମୀମାନେ ପଳେଇବେ, ସେଇଟା ଭୁଲ ଭାବୁଛନ୍ତି। କର୍ମୀମାନେ କିଏ ଯାଇନାହାନ୍ତି, ସେ ଆସିଛନ୍ତି, ମୋ ସହିତ ଆଲୋଚନା ବି କରିଛନ୍ତି, ଆଉ କିଭଳି ଭାବରେ ଆଗକୁ କୋଟପାଟ ନିର୍ବାଚନ ମଣ୍ଡଳୀ କଂଗ୍ରେସର ଗଡ଼ ରହିବ ସେଇଟା ଆମେ ସମସ୍ତେ ବସିକରି ଆଲୋଚନା କରିବା, ଏବଂ 2024 ଆଖି ଆଗରେ ରଖିବା। ଯେଉଁମାନେ ଯିବାକୁ ଚାହୁଁଛନ୍ତି ସେ ଯଥାଶୀଘ୍ର ଯିବା ଭଲ, କାହିଁକିନା ଏଇ ଯେଉଁ ଦିନରେ ବସନ୍ତ ରାତିରେ ବାସନ୍ତୀ ହେଉଛନ୍ତି ଏଇଟା ଠିକ୍ ନୁହଁ। ପଶ୍ଚିମ ଓଡ଼ିଶା ପରେ ଏବେ ଦକ୍ଷିଣ ଓଡ଼ିଶାରେ କଂଗ୍ରେସ ସଂଗଠନ ଦୁର୍ବଳ ହେବାର ଲାଗିଛି। ନବ ଦାସ ବିଜେଡିରେ ଯୋଗ ଦେବା ପରେ ପଶ୍ଚିମ ଓଡ଼ିଶାର କଂଗ୍ରେସ କାର୍ଯ୍ୟକାରୀ ସଭାପତି ପଦ ଏବେ ବି ଖାଲି ପଡ଼ିଥିବା ବେଳେ କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝି ବିଜେଡିରେ ମିଶିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏଭଳି ସ୍ଥିତିରେ ଗୋଷ୍ଠୀ କନ୍ଦଳ ଓ ନେତାଙ୍କ ଦଳଟିଆ କଂଗ୍ରେସ ସଂଗଠନକୁ ଆହୁରି ଦୁର୍ବଳ କରିଛି। କୋରାପୁଟରୁ ଗୋପାଳ ପାଢ଼ୀଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତି ଓ ରୋଶନ ରଥଙ୍କ ରିପୋର୍ଟ। ଅର୍ଗସ୍ ନ୍ୟୁଜ୍।